শুভ সন্ধ্যা মই বিভূতি আপোন মানুহ বহুত বহুত স্বাগত কৰোঁ ওড়িশা চইচ কু চালু সন্ধ্যাৰ খবৰ উপ নজৰ পকেবা নজৰ পকেবাৰ পূৰ্বৰ সমস্তেষ্ট ভিডিঅ'কু শেষ পৰ্যন্ত দেখিব সৈতে ভিডিঅ' সমস্তে লাইক আবসক্ৰাইব কৰাইব কৰি পাখে আছি অল বেলেক দবাইপাই ভুলিব নহয় ଚାଲନ୍ତୁ ଖବର ଉପରେ ନଜର ପକାଇବ ଲିଟସ୍ପର ରାଜ୍ୟର ବିଭିନ୍ନ ସ୍ଥାନରେ ତୁହାକୁ ତୁହା ବର୍ଷା ଆସୁଛି ଘୂର୍ଣ୍ଣିବଳୟ ପ୍ରଭାବରେ ପନ୍ଦର ଯାଏଁ ବର୍ଷା ସମ୍ଭାବନା ତୁହାକୁ ତୁହା ବର୍ଷା ନିଧୁମ୍ ବର୍ଷାରେ ଭିଜିଲା ଟୁଇନସିଟି କଟକ ଭୁବନେଶ୍ୱର ଗୁରୁବାର ଏମିତି ଲଗାଣ ବର୍ଷା ହେଲା ଯେ ବର୍ଷାରେ ବତୁରିଗଲା ଭସାଣୀ ଉତ୍ସବ ଉପକୂଳ ଓଡ଼ିଶା ନାକେଦମ୍ ହୋଇଗଲା ବର୍ଷାରେ ପାଣିପାଗ ବିଭାଗ ପୂର୍ବାନୁମାନ କହୁଛି ଆଗକୁ ପୁଣି ଏକ ଘୂର୍ଣ୍ଣିବଳୟ ଆସୁଛି ବଙ୍ଗୋପସାଗରରେ ଖାଲି ସେତିକି ନୁହେଁ ଏବ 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 ଏବର୍ଷ ଦକ୍ଷିଣ ପଶ୍ଚିମ ମୌସୁମୀ ବିଦାୟ ପ୍ରକ୍ରିୟା ବିଳମ୍ବିତ ହେବ ତେବେ ଆସନ୍ତା ପଚିଶ ତାରିଖ ପୂର୍ବରୁ ମୌସୁମୀ ଓଡ଼ିଶା ଛାଡ଼ିବା ସମ୍ଭାବନା କ୍ଷଣ ଅର୍ଥାତ୍ ବର୍ଷା ଅବଧି ଏବର୍ଷ ଟିକିଏ ଲମ୍ବା ରହିବ ମଝିରେ ମଝିରେ ବର୍ଷା ଲାଗି ରହିବ ଭାରତୀୟ ପାଣିପାଗ କେନ୍ଦ୍ର ଆଇଏମ୍ଡି ସୂଚନା ମୁତାବକ ଆସନ୍ତା ତେରରୁ ଷୋହଳ ତାରିଖ ଭିତରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଓ ପାର୍ଶ୍ୱବର୍ତ୍ତୀ ଆରବ ସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ସମ୍ଭାବନା ରହିଛି ଏହା ପ୍ରଭାବ ଓଡ଼ିଶା ଉପକୂଳରେ କ'ଣ ରହିବ ସେନେ ଏବେଠୁ ସ୍ପଷ୍ଟ ଆକଳନ କରାଯାଇପାରିନାହିଁ ତଥାପି ରାଜ୍ୟରେ ବର୍ତ୍ତମାନ ପ୍ରତିଦିନ କିଛି ନା କିଛି ଜାଗାରେ ବର୍ଷା ହେବ ତେବେ ଶୁକ୍ରବାର ଉପକୂଳ ଓଡ଼ିଶାର ଅଳ୍ପ କେତେକ ସ୍ଥାନରେ ବର୍ଷା ହୋଇପାରେ ତେବେ ଆଠରେ ଦକ୍ଷିଣ ଓଡ଼ିଶାର ଅଳ୍ପ କିଛି ଜାଗାରେ ବର୍ଷା ସମ୍ଭାବନା ଅଛି ନଅରେ ଅନେକ ଜାଗାରେ ବର୍ଷା ସମ୍ଭାବନା ଥିବାବେଳେ ଗଜପତି ଗଞ୍ଜାମ ପୁରୀ ରାୟଗଡ଼ା କୋରାପୁଟ ସ୍ଥାନେ ସ୍ଥାନେ ପ୍ରବଳ ବର୍ଷା ହୋଇପାରେ କୃଷି ପାଣିପାଗ ବିଭାଗ ଡକ୍ଟର ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳଙ୍କ କହିବା ଅନୁଯାୟୀ ଦକ୍ଷିଣ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି ତାହା ତାମିଲନାଡ଼ୁ ଓ ସଂଲଗ୍ନ ଦକ୍ଷିଣ ଆନ୍ଧ୍ର ଉପକୂଳକୁ କ୍ରମଶଃ ମୁହାଁଇଁବ ଆଠରେ ଏହା ଲଘୁଚାପ ରୂପ ନେଇପାରେ ପରବର୍ତ୍ତୀ ଖବର ଧାମନଗର ଉପନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି ଆଜିଠୁ ଚଉଦ ତାରିଖ ପର୍ଯ୍ୟନ୍ତ ନାମାଙ୍କନ ଦାଖଲ ପ୍ରକ୍ରିୟା ଧାମନଗର ଉପନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି ଭଦ୍ରକ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ବିଜ୍ଞପ୍ତି ପ୍ରକାଶ ପାଇଛି ଏହା ସହିତ ଆଜିଠୁ ଚଉଦ ତାରିଖ ପର୍ଯ୍ୟନ୍ତ ନାମାଙ୍କନ ଦାଖଲ ପ୍ରକ୍ରିୟା

ପନ୍ଦର ତାରିଖରେ ଯାଞ୍ଚ ପରେ ସତର ତାରିଖ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିପାରିବେ ନଭେମ୍ବର ତିନିରେ ମତଦାନ ରହିଛି ନଭେମ୍ବର ଛଅ ତାରିଖରେ ଗଣତି ପରେ ବାହାରିବ ଫଳ ପରବର୍ତ୍ତୀ ଖବର ଡଲାର ତୁଳନାରେ ପୁଣି କମିଲା ଟଙ୍କା ମୂଲ୍ୟ ଆମେରିକୀୟ ଡଲାର ତୁଳନାରେ ଭାରତୀୟ ଟଙ୍କାର ମୂଲ୍ୟ ସର୍ବନିମ୍ନ ସ୍ତରରେ ପହଞ୍ଚିଛି ଗୋଟିଏ ଡଲାର ମୂଲ୍ୟ ଭାରତୀୟ ଟଙ୍କା ହିସାବରେ ବୟାଅଶୀ ଟଙ୍କା ତେତିଶ ପଇସାକୁ ଛୁଇଁଛି ଅଶନ୍ଧିତ ତୈଳ ଦିନ uh-oh uh, uh. ଡଲାର ସୂଚକଙ୍କ ମଜବୁତ ଥିବାରୁ ଗୁରୁବାର ଗୋଟିଏ ଡଲାର ମୂଲ୍ୟ ଥିଲା ବୟାଅଶୀ ଟଙ୍କା ସତେଇଶ ପଇସା ଛୁଇଁଥିଲା ପରବର୍ତ୍ତୀ ଖବର ସୁନା କିଣିବା ପାଇଁ ଚାହୁଁଥିବା ଲୋକମାନଙ୍କ ପାଇଁ ଦୁଃଖ ଖବର ସାମାନ୍ୟ ବଢ଼ିଛି ସୁନା ଦର ଆଜି ଭାରତୀୟ ବଜାରରେ ବାଇଶ କ୍ୟାରେଟ ସୁନା ଦଶ ଗ୍ରାମକୁ ଷଡ଼ଚାଳିଶ ହଜାର ଚାରିଶହ ଅଶୀ ଟଙ୍କା ଥିବାବେଳେ ସେହିପରି ଚବିଶ କ୍ୟାରେଟ ସୁନା ଦଶ ଗ୍ରାମକୁ ଏକାବନ ହଜାର ଆଠଶହ ଚାଳିଶ ଟଙ୍କା ରହିଛି ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ରେ ଆଜି ବାଇଶ ଓ ଚବିଶ କ୍ୟାରେଟ ସୁନା ଦଶ ଗ୍ରାମକୁ ଛୟାଳିଶ ହଜାର ସେହିପରି ପଚାଶ ହଜାର ଦୁଇଶହ ଟଙ୍କା ରହିଛି ସେହିପରି ସ୍ଥିର ରହିଛି ପେଟ୍ରୋଲ ଓ ଡିଜେଲ ମୂଲ୍ୟ ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ ଶହେ ତିନି ଟଙ୍କା ଉଣେଇଶ ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ চৌরানবে টাকা ছি পয়সা রয়েছে পরবর্তী খবর প্রাবণের অনলাইন বজারে প্রবল কিবিকা দেখা ভারতীয় মানে চালিশ হাজার কোটি টাকার সামগ্রী কিছু দেশে ঘণ্টা কু ছ হাজার মোবাইল বিক্রি হয়ে থাকোটে আকলন করা গত সেপ্টেম্বর কোড়ি রুতি তারিখ অর্থাৎ দশ দিন মধ্যে প্রায় চালশ হাজার কোটি টাকার সামগ্রী বিক্রি হয়েছে गत वर्ष तुलनार एथर व्यापार सतैस पर्सेन्ट वृद्धि पाइन्छ बिक्री सामग्री मध्य एकचालिस पर्सेन्ट मोबाइल रहवर्ती खबर सरकारी बैंक कान बैंक समस्त अवधि निजर एमसिएलआर ओ आरएलएलएल पन्ध्र विशेष पॉइंट वृद्धि हार वृद्धि गरिदि लोन ने महँगा हे ग्राहक इएमआई भार पूर्व अपेक्षा अधिक वृद्धि ତେବେ ଆର୍ ବି ଆଇ ଦ୍ଵାରା ରେପା ରେଟ୍ ପଚାଶ ବେସି ପଏଣ୍ଟ ବୃଦ୍ଧି ପରେ କାନାରା ବ୍ୟାଙ୍କ ଏହି ନିଷ୍ପତ୍ତି ନେଇଛି ରେପା ହାରରେ ବୃଦ୍ଧି ପରେ ବର୍ତ୍ତମାନ ଏହା ହାର ପାଞ୍ଚ ଦଶମିକ ନଅ ପରସେଣ୍ଟକୁ ବୃଦ୍ଧି ପାଇଛି ପରବର୍ତ୍ତୀ ଖବର ବ୍ୟାଙ୍କରେ ଚାକିରି ଖୋଜୁଥିବା ଲୋକଙ୍କ ପାଇଁ ଆସିଛି ବଡ଼ ଖବର ୟୁକୋ ବ୍ୟାଙ୍କରେ ଦଶଟି ସିକ୍ୟୁରିଟି ଅଫିସର ପଦବୀ ଖାଲି ପଡ଼ିଛି ଏଥିପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି ଅଫିସିଆଲ୍ ୱେବସାଇଟ୍ଟି ୟୁକୋ ବ୍ୟାଙ୍କ ଡଟ୍ କମ୍କୁ ଯାଇ ଆବେଦନ କରିପାରିବେ ଚାକିରୀ ବିଷୟରେ ସବିଶେଷ ବିବରଣୀ ଜାଣିବା ପରେ ଆବେଦନ ଫର୍ମ ଭରନ୍ତୁ ପରବର୍ତ୍ତୀ ଖବର ଚାକିରି ଖୋଜୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ଆସିଛି ଖୁସି ଖବର ଆସିଛି ସଶସ୍ତ୍ର ସୀମା ବଳ এসএসবি পক্ষের অনেক পদবীপ বিজ্ঞাপন বাহারি ইচ্ছুক ছাত্র ছাত্রী মানে অফিসিয়াল ওয়েবসাইটে ভিজিট করে নোটিফিকেসন ভালোভাবে পড়ি আবেদন করে পারিবে। କନେଷ୍ଟେବଳ ପଦବୀ ପାଇଁ ଏହି ବିଜ୍ଞାପନ ବାହାରିଛି ଅକ୍ଟୋବର ତିନି ତାରିଖରେ ଏହି ନିଯୁକ୍ତି ବିଜ୍ଞାପନ ବାହାରିଥିବା ବେଳେ ପ୍ରାର୍ଥୀମାନଙ୍କୁ ତିରିଶ ଦିନ ଭିତରେ ଅର୍ଥାତ୍ ନଭେମ୍ବର ତିନି ତାରିଖ ସୁଦ୍ଧା ଏଥିରେ ଆବେଦନ କରିବାକୁ ପଡ଼ିବ ପରବର୍ତ୍ତୀ ଖବର ରାଜ୍ୟରେ ବଢ଼ିବ ନିଯୁକ୍ତି ସୁଯୋଗ ଭୁବନେଶ୍ୱର ସତ୍ୟନଗର ବି ଏସ୍ ସି ଟାୱାରରେ ଖୋଲିବ ଡେଲେଟ୍ ଡେଭଲପମେଣ୍ଟ ସେଣ୍ଟର ନଭେମ୍ବରରେ ଭୁବନେଶ୍ୱର ସତ୍ୟନଗର ବି ଏସ୍ ସି ଟାୱାରରେ ଖୋଲିବ ଡେଲେଟର ଡେଭଲପମେଣ୍ଟ ସେଣ୍ଟର ଏନେଇ ଇନଷ୍ଟାଗ୍ରାମରେ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀଙ୍କ ସଚିବ ଭିକେ ପାଣ୍ଡ୍ୟାନ୍ ଦେଶର ବଡ଼ ବଡ଼ ମେଟ୍ରୋ ସିଟିରେ ଏହାର ଅଫିସ୍ ରହିଛି ମୁମ୍ବାଇ ହାଇଦ୍ରାବାଦ ବାଙ୍ଗାଲୋର ଦିଲ୍ଲୀ ପରି ବିଭିନ୍ନ ସହରରେ ଡେଲେଟ୍ର ଯାକି କୋପରେଟ୍ ଅଫିସ୍ ରହିଛି ଏବେ ରାଜଧାନୀ ଭୁବନେଶ୍ୱରରେ ଡେଲେଟ ଅଫିସ୍ ଖୋଲିବା ପରେ ରାଜ୍ୟରେ ଅନେକ କମ୍ପାନୀ ଖୋଲିବାକୁ ଆଗ୍ରହ ପ୍ରକାଶ କରିବେ ପରବର୍ତ୍ତୀ ଖବର ଟୁଇଟର କିଣିବାକୁ ପୁଣି ମନ ବଳାଇଲେ ଏଲେନ୍ ମାସ୍କ ତେବେ ଚିଠି ଲେଖି କମ୍ପାନୀକୁ ଦେଲେ ପ୍ରସ୍ତାବ ଦୁନିଆର ସବୁଠୁ ଧନୀଶାଳୀ ବ୍ୟକ୍ତି ତଥା ଟସଲ୍ ଯାହାକି ଟ୍ୱିଟର କିଣିବା ପାଇଁ ଆଗ୍ରହ ଦେଖାଦେଇଛି ବ୍ଲୁମ୍ବର୍ଗ ଏକ ରିପୋର୍ଟ ଅନୁସାରେ

ବୋଲି ବିଶ୍ୱ ବ୍ୟାଙ୍କ କହିଲେ ପରବର୍ତ୍ତୀ ଖବର ଜାତିସଂଘରେ ଚୀନ ବିରୋଧୀ ପ୍ରସ୍ତାବରୁ ଦୂରେଇ ରହିଲା ଭାରତ ଚୀନର ଜିଜିଆଙ୍ଗ ପ୍ରଦେଶରେ ୱିଙ୍ଗର ମୁସଲିମମାନଙ୍କୁ ଗତ କିଛି ବର୍ଷ ଧରି ଚରମ ନିର୍ଯାତନା ଦିଆଯାଉଥିବା ଏବଂ ପ୍ରାୟ ଦଶ ଲକ୍ଷରୁ ଅଧିକ ମୁସଲିମ୍କୁ ବନ୍ଦୀ କରି ରଖାଯାଇଥିବା ଅଭିଯୋଗ ହୋଇ ଆସିଛି ଏହାକୁ ନେଇ ଚୀନ୍ ବିରୋଧୀରେ ଆଜି ଜାତିସଂଘରେ ଆଗତ ଏକ ପ୍ରସ୍ତାବ ଉପରେ ଭୋଟ ଦାନରୁ ଭାରତ ବଞ୍ଚିତ ରହିଛି ପରବର୍ତ୍ତୀ ଖବର ବ୍ୟାଙ୍କ ଏବଂ ଆୟକର ରିଟର୍ଣ୍ଣଙ୍କ ପାଇଁ ପାନ୍ କାର୍ଡ଼ ଏକ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ କିନ୍ତୁ ଦୁଇଟି ପାନ୍ କାର୍ଡ଼ ରହିବା ଆପଣଙ୍କ ସମସ୍ୟାର କାରଣ ହୋଇପାରେ ଏହିଭଳି ସ୍ଥିତିରେ ଆପଣଙ୍କୁ ଦଶ ହଜାର ଟଙ୍କା ପର୍ଯ୍ୟନ୍ତ जोरीमाना सहित जेल संभावना रही छे आयकर विभाग चेतावनी चे। जि आपूर्ड रहेछ तेबेर तुरन्त दुईटी पान कर्डको विभाग रे हस्तर परवर्ती खबर दुई दिन दिनप्रति समस्त स्कूल बंद घोषणा दुई दिन हे उत्तर प्रदेश प्रदेशले लगा बर्षा धन जीवन प्रभावित होई छे वर्षा जुन गली गली रे पानी भरती होई जाता तो बाधा प्राप्त होई छे ଲଗାଣ ବର୍ଷା ଯୋଗୁଁ ୟୁପିର ଅନେକ ଜିଲ୍ଲାରେ ସ୍କୁଲ ବନ୍ଦ ରହିଛି ଅନ୍ୟପଟେ ଗେଣ୍ଡାଳରେ ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ডিএম ডক্টর উজ্জ্বাল কুমার দ্বাদশ পর্যন্ত সমস্ত স্কুল বন্ধ রক্ষা পরবর্তী খবর রেলা পর্যটক বিকাশে ভারতীয় রেল ক্যাটরিং এবে টুরিজিম কর্পোরেসন প্রমুখ আবেদন রয়েছে আইআর সি টি সি দেশের পর্যটককে প্রোৎসাহিত বিভিন্ন প্রকার রেল এবং এয়ার প্যাকেজিং আনি বর্তমানে রেলবাই মেডিকা টুম প্যাকেজ আনি সূচনা আসি পরবর্তী খবর ঘর ভাঙিলা হাতি মাড় খাইলে ବନ୍ୟ କର୍ମଚାରୀ ଘର ଭାଙ୍ଗିଲା ହାତୀ ମାଡ଼ ଖାଇଲେ ବନ୍ୟ କର୍ମଚାରୀ ହାତୀ ଉତ୍ପାଦରେ ଅତିଷ୍ଠ ହୋଇ ବନ୍ୟ କର୍ମଚାରୀଙ୍କୁ ପିଟିଲେ ଗ୍ରାମବାସୀ ସୁନ୍ଦରଗଡ଼ ଜିଲ୍ଲା ବଣେଇ ଅଞ୍ଚଳ ଡେଙ୍ଗେଇ ଡିପି ଗାଁର ଘଟଣା ଗ୍ରାମବାସୀଙ୍କ ଆକ୍ରମଣରେ ପାଞ୍ଚ ବନ୍ୟ କର୍ମଚାରୀ ଆହତ ହୋଇଛନ୍ତି ସମସ୍ତଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଅଛି ପରବର୍ତ୍ତୀ ଖବର କାଳିଆ ଚାଷୀ ଭାଇମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର ଯେଉଁସବୁ ଚାଷୀ ଏପର୍ଯ୍ୟନ୍ତ କାଳିଆ ଟଙ୍କା ପାଇନାହାନ୍ତି ସେମାନେ ଏବେ ଅକ୍ଟୋବର ମାସ ଷୋହଳ ତାରିଖ ମଧ୍ୟରେ ଅନଲାଇନ୍ ଜରିଆରେ ଗ୍ରାଭେନ୍ସ ଫର୍ମ ଭରିପାରିବେ ଗ୍ରାଭେନ୍ସ ଫର୍ମ ଭରିବା ଦ୍ଵାରା ଯେଉଁସବୁ ଚାଷୀ ପୂର୍ବରୁ ଟଙ୍କା ପାଇପାରୁନାହାନ୍ତି ସେମାନଙ୍କର କିଛି ଭୁଲ ଘଟକା ରହିଛି ସେମାନେ ଏବେ କରେକ୍ସନ୍ କରିବା ଦ୍ୱାରା ଯାହାକି ପୁଣି ଯେବେ କିସ୍ତି ମିଳିବ ଆପଣଙ୍କୁ ପୁଣି ଟଙ୍କା ମିଳିପାରିବ ଯାହାକି ପୂର୍ବ କିସ୍ତି ମିଶି ଏବ କିସ୍ତି ମିଶି ଚାରି ହଜାର ଟଙ୍କା ଯାହାକି ମିଳିପାରିବ ପରବର୍ତ୍ତୀ ଖବର ଛଅଶହ ଏମ୍ବି ବି ଏସ୍ ବେଗରେ ଫାଇଭ୍ ଜି ସେବା ସିମ୍ ବଦଳାଇବାକୁ ପଡ଼ିବନି ଦେଶରେ ଫାଇଭ୍ ଜି ମୋବାଇଲ ଫୋନ ସେବା ଆରମ୍ଭ ହୋଇଛି ପରୀକ୍ଷାମୂଳକ ଭାବେ ଜିଓ ବି ଏୟାରଟେଲ୍ ଦେଶର କେତୋଟି ସ୍ଥାନରେ ଉକ୍ତ ସେବା ଆରମ୍ଭ କରିଛନ୍ତି ତେବେ ପ୍ରଥମେ ପ୍ରଥମେ ଫାଇଭ୍ ଜି ମୋବାଇଲ୍ ଫୋନ ଗ୍ରାହକମାନେ